ଆପଣଙ୍କ ଘରେ ଗୋଟେ ନବଜାତ ଶିଶୁ ଅଛି ତ ଏଇ ଭିଡ଼ିଓଟି କି ଖାସ୍ ଆପଣଙ୍କ ପାଇଁ ଏଇ ଭିଡ଼ିଓଟି କି ଆପଣ ଧ୍ୟାନ ଦେଇକି ଦେଖନ୍ତୁ କ'ଣ ପାଇଁ ନା ଯଦି ଆପଣଙ୍କ ଘରେ ଗୋଟେ ନବଜାତ ଶିଶୁ ଅଛି ତ ଆପଣଙ୍କ ଶିଶୁକୁ କୌଣସି ବ୍ୟକ୍ତି କି ଆପଣ ଯେତେବେଳେ ଧରୁଛନ୍ତି ତାଙ୍କୁ ଏଇ ଟାଇପ୍ର ଉପର ତଳକୁ ସେକ୍ କରନ୍ତୁ ନାହିଁ। କ'ଣ ପାଇଁ ଯଦି ଆପଣ ଗୋଟେ ନବଜାତ ଶିଶୁକୁ ଉପର ତଳକୁ ସେକ୍ କରୁଛନ୍ତି ତ ସେ ଟାଇମ୍ରେ ତା ବ୍ରେନ୍ ଭିତରେ ଯେଉଁ ଟିସ୍ୟୁ ଥାଏ ସେ ବହୁତ ଜୋରରେ ସେକ୍ ହେଇଥାଏ ଏବଂ ଟିସ୍ୟୁ ଗୁଡ଼ାକ ଡ୍ୟାମେଜ୍ ହେବାର ବହୁତ ଆଶଙ୍କା ରହିଥାଏ। ତ ସେ ଟାଇମ୍ରେ ଆପଣ ଯେତେବେଳେ ବି ଗୋଟେ ଛୋଟ ପିଲାଟିକୁ ଧରୁଛନ୍ତି ତ ଆପଣ ତାକୁ ସଫ୍ଟଲି ଧରନ୍ତୁ ଏବଂ କେୟାରଫୁଲି ଧରନ୍ତୁ। କ'ଣ ପାଇଁ ନା ଆପଣ ଯଦି ତାକୁ ବେଶୀ ବି ହଲାଚଲା କରୁଛନ୍ତି ତ ଆର୍ ଫ୍ୟୁଚରରେ ବହୁତ ପିଲା ଉପରେ ପ୍ରୋବ୍ଲେମ୍ ଆସିଥାଏ। ତ ଆପଣ ଯେତେବେଳେ ବି ପିଲାଟିକୁ ଧରୁଛନ୍ତି ତ ଏଇ ଟାଇପ୍ର ଉପର ତଳକୁ କରନ୍ତୁ ନାହିଁ, ପିଲାର ବ୍ରେନ୍ ଉପରେ ବହୁତ ଇଫେକ୍ଟ ପଡ଼ିବ। ତ ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଟେ। ଏଇ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଅନ୍ୟମାନଙ୍କର ବି ହେଲ୍ପ ହେଇପାରିବ।